ନମସ୍କାର ଆଜ୍ଞା। କ୍ଷୀରର ରଙ୍ଗ ଧଳା ନୁହଁ, ନାଲି ଆଜ୍ଞା। ମୁଁ କାହିଁକି ଏ କଥା କହୁଛି? କାହିଁକି ନା ସମସ୍ତେ କହୁଛନ୍ତି ହିନ୍ଦୁ, ସମସ୍ତେ ଗାଈ ପ୍ରତି ଦୟା ଦେଖାଉଛନ୍ତି, କିନ୍ତୁ ଗାଈଙ୍କ ପ୍ରତି କରୁଣା କାହାର ନାହିଁ। କାହିଁକି ନା ପ୍ରତ୍ୟେକ ହିନ୍ଦୁ ଘରେ ଆଜ୍ଞା ସମସ୍ତେ ଗାଈ ପାଳୁଛନ୍ତି, ଆଉ ଗାଈକି ଖୁଣ୍ଟରେ ବାନ୍ଧିକିରି ଅକ୍ସିଟୋସିନ ଦଉଛନ୍ତି, ପିଟିସନ ଦଉଛନ୍ତି, ଜବରଦସ୍ତି କୃତ୍ରିମ ହିସାବରେ ତା ଯୌନାଙ୍ଗରେ ହାତ ପୁରାଇ ପ୍ରତିବର୍ଷ ଛୁଆ ଜନ୍ମ କରୁଛି। ଆଉ ଆପଣ ଗୋଟେ କଥା ମନେ ରଖନ୍ତୁ, ଯେଉଁମାନେ ଗାଈ ପାଳିଛନ୍ତି, ଫିମେଲ ଜନ୍ମ କରୁଥିବ ଏବଂ ମେଲ ଜନ୍ମ କରୁଥିବ। ମାଇ ବାଛୁରୀ ତ ଲାଗେ କିଛି ନାହିଁ, କିନ୍ତୁ ଅଣ୍ଡିରା ବାଛୁରୀ କି ସାଙ୍ଗେ ସାଙ୍ଗେ ମାରି ଦଉଛନ୍ତି। ମୋର କହିବାର କଥା, କ୍ଷୀର ଉତ୍ପାଦକ ଆଉ ମାଂସ ଉତ୍ପାଦକ, ଇଏ ଦୁହେଁ ଦୁଇ ଜଣଙ୍କ ସାଙ୍ଗରେ ମିଶି ଯାଇଛନ୍ତି। କାହିଁକି ନା ଆମେ ଯଦି କ୍ଷୀର ନ ଖାଇବା, ମାଂସ ତିଆରି ହବ। ଗୋଟିଏ ଛୋଟ ଛୁଆକୁ ଯଦି ପଚାରିବା, ବାବୁରେ କହିଲୁ, ତମେ ଯୋଉ କ୍ଷୀର ଖାଉଛ ବା ଆଇସ୍କ୍ରିମ ଖାଉଛ ବା ଯୋଉ କ୍ଷୀରି ଖାଉଛ, ଏ କ୍ଷୀର ଆସୁଛି କୋଉଠୁ? ଛୋଟ ପିଲା ତ ଭଗବାନ, ସେ ମିଛ କହିବେନି। ସେ କହିବ ଗାଈ ଠାରୁ ଆସୁଛି। ଆପଣ ତାକୁ ପଚାରିବେ, ଯଦି ଗାଈ ଠାରୁ କ୍ଷୀର ଆସୁଛି, ତାହେଲେ ଗୋଟିଏ ଚାଷୀ ବା ଗୋଟିଏ ଗଉଡ଼ ଗାଈ ବା ମଇଁଷି କାହିଁକି ପାଳୁଛି? ତାର ମୁନାଫା ପାଇଁ ନା, ତାର ଲାଭ ପାଇଁ ନା? ହଁ ଆଜ୍ଞା। ତାମାନେ ଆପଣ ମାନେ ଚିନ୍ତା କରନ୍ତୁ, ଗୋଟିଏ ଗାଈ ବା ମଇଁଷି ଡେଲି ଡେଲି କ୍ଷୀର ଦେବା ପାଇଁ ହେଲେ ଗଉଡ଼ ବା ଚାଷୀ ତା ସହିତ କେମିତିଆ ଦୁର୍ବ୍ୟବହାର କରୁଥିବ। ମୋର ଆପଣଙ୍କ ସମସ୍ତଙ୍କୁ ଗୋଟିଏ କଥା ଆଜ୍ଞା, ଯଦି ଆପଣଙ୍କ ବେକରେ ଦୌରା ବାନ୍ଧିକିରି ଗୋଟିଏ ଘଣ୍ଟା ଖରାରେ ଖଟାଇ ଦେବା, ଆପଣଙ୍କୁ କେମିତି ଲାଗିବ? କିନ୍ତୁ ଗୋଟିଏ ଗାଈ ଜନ୍ମ ହେଲା ଦିନ ଠାରୁ ଖୁଣ୍ଟରେ ଆଜ୍ଞା ବନ୍ଧା ହଉଛି, ସେମାନେ କଣ ବଞ୍ଚିବାର ଅଧିକାର ନାହିଁ ଆଜ୍ଞା? ଆପଣ ମାନେ ଚିନ୍ତା କରନ୍ତୁ, ଆମ ୱାର୍ଲଡରେ 800 କୋଟି ଲୋକ, ଯଦି ଗୋଟିଏ ଗୋଟିଏ ଗ୍ଲାସ କ୍ଷୀର ଦିଆଯିବ, କେତେ କ୍ଷୀର ଲାଗିବ, କେତେ ପନିର ଲାଗିବ, କେତେ ଆଇସ୍କ୍ରିମ ଲାଗିବ, କେତେ ଘିଅ ଲାଗିବ, କେତେ ମିଠା ଲାଗିବ? ଆଚ୍ଛା, ଏ ଯୋଉ କ୍ଷୀର ଆସୁଛି, ଏ କ୍ଷୀର କୋଉଠୁ ଆସୁଛି? ତମେ ଭାବୁଛ ଇଏ ଗାଈ ଯିଏ ଅଛନ୍ତି, ଆମ ମା ଆମ ମାନଙ୍କୁ ଖୁସିରେ ଦେଇ ଦଉଛି। ନାଇଁ ଆଜ୍ଞା, ସେମାନଙ୍କୁ ଜବରଦସ୍ତି ଶୋଷଣ କରାଯାଉଛି, ଆଉ ପ୍ରତିଦିନ ସେମାନଙ୍କୁ ଅକ୍ସିଟୋସିନ ଦିଆଯାଉଛି, ଆଉ ପ୍ରତିଦିନ ସେମାନଙ୍କୁ ପିଟିସନ ଦିଆଯାଉଛି। ଆଉ ଯୋଉ ଗାଈ 25 ବର୍ଷ ବଞ୍ଚିବା କଥା, ଆପଣ ମାନେ ତାକୁ ରକ୍ତ ଶୋଷି ଶୋଷିକିରି 15 ବର୍ଷରେ ମାରି ଦଉଛନ୍ତି। 15 ବର୍ଷ କଣ, ଗୋଟିଏ ଗାଈ ଆଜ୍ଞା 7 ଫଳ କି 8 ଫଳ ଛୁଆ ଜନ୍ମ କରିବ। ଆପଣ ମାନେ ଚିନ୍ତା କରନ୍ତି, ଯୋଉ ଗାଈ କ୍ଷୀର ଦବନି, ସେଟା କଣ କରାଯିବ? ଆପଣ ଭାବୁଛନ୍ତି ଆପଣ ମାଂସ ଖାଉଛନ୍ତି। ନାଇଁ ଆଜ୍ଞା, ଆପଣ ବିଷ ଖାଉଛନ୍ତି। କାହିଁକି ନା ଆପଣ କ୍ଷୀର ଖାଇବାରୁ ଇଏ ମାଂସ ବନି ଯାଉଛି ଆଜ୍ଞା। ଅନ୍ଧାର ହେଲେ ମୁଁ ନେକ୍ସଟ ଭିଡିଓରେ ଏ ଗାଈ ବିଷୟରେ ଆଲୋଚନା କରିବି। କିନ୍ତୁ ବାସ୍ତବରେ ଏ ଯୋଉମାନେ ହିନ୍ଦୁ କହୁଛନ୍ତି, ମତେ ଏମାନଙ୍କୁ ଘୃଣା ଲାଗୁଛି। ଆରେ ଭାଇ, ସମସ୍ତେ କ୍ଷୀର ଖାଉଛ, ସମସ୍ତେ ପନିର ଖାଉଛ, ତମ ସରକାର ତମକୁ କଣ କରୁଛି? ମାନେ ପ୍ରତି 3 ବର୍ଷକୁ ଥରେ 60,000 କୋଟି ଟଙ୍କା ଦଉଛି ଗାଈ ପାଳନ ପାଇଁ, ମାଛ ପାଳନ ପାଇଁ। ଆରେ ଭାଇ, ତମ ପୃଥିବୀ ନଷ୍ଟ ହିଁ ଚାଲିଛି। କାହିଁକି ନା ଏଇ ଯୋଉ ଗାଈ ମାନଙ୍କୁ, କୁକୁର ମାନଙ୍କୁ, ଷଣ୍ଢ ମାନଙ୍କୁ, ଛେଳି ମାନଙ୍କୁ, ବକତକ ମାନଙ୍କୁ ଯୋଉ ରୋଡ ଘାଟରେ ମିଳୁଛନ୍ତି, ଏ ତ ଜଙ୍ଗଲରେ ରହିବା କଥା। କାହିଁକି ନା ମଣିଷ ଏମାନଙ୍କୁ ଶୋଷଣ କରୁଛି, ସେଇଥିପାଇଁ ଏଠି ବାନ୍ଧିକି ରଖୁଛି। ଅନ୍ଧାର ହେଲେ ମୁଁ ନେକ୍ସଟ ଭିଡ଼ିଓ ଆଲୋଚନା କରିବି।